ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା "ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା"। ଉପକ୍ରମ: ମନୁଷ୍ୟମାନଙ୍କ ମଧ୍ୟରେ ଯେତେ ଗୁଡ଼ିଏ ଗୁଣ ରହିଛି, ତନ୍ମଧ୍ୟରୁ ସ୍ୱଚ୍ଛତା ଏକ ଶ୍ରେଷ୍ଠ ଗୁଣ। ଏହା ମଣିଷକୁ ସୁସ୍ଥ ମାନସିକତା, ଶାନ୍ତ ଓ କର୍ମତତ୍ପର କରାଏ। ସ୍ୱଚ୍ଛତା ଆମ ଉତ୍କଳର ପରମ୍ପରା ଓ ଉତ୍କଳୀୟମାନଙ୍କର ଜୀବନଧାରା। ଆଜକୁ 100 ବର୍ଷ ପୂର୍ବେ ଜଗନ୍ନାଥ ସଂସ୍କୃତିରେ ଚଳୁଥିବା ମହାମନୀଷୀଗଣ, ଦେବର୍ଷିଗଣ ସେମାନଙ୍କ ଚାଲିଚଳନ, ଖାଦ୍ୟପେୟକୁ ସରଳ କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କର ବ୍ୟକ୍ତିଗତ ଜୀବନରେ ଓ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ। ଏହାର ପ୍ରମାଣ ତାଙ୍କର ଜୀବନୀ ପାଠ କଲେ ଜଣାଯାଏ। ଗାନ୍ଧିଜୀ ମତରେ ସ୍ୱଚ୍ଛତା କେବଳ ବାହାରର ନୁହେଁ, ଏହା ନିଜର ଅନ୍ତରର ହେବା ଦରକାର। ଓଡ଼ିଶାରେ ଜନସଚେତନତା। ଆମର ଗୋଟିଏ କଥା ରହିଛି, ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ। ଗୋଟିଏ ସୁସ୍ଥ ମାନସିକତା ପାଇଁ ସୁସ୍ଥ ପରିବେଶଟିଏ ଦରକାର। ସୁସ୍ଥ ମାନସିକତା ଫଳରେ ରାଷ୍ଟ୍ରର ସାମାଜିକ, ପାରିବେଶିକ, ଅର୍ଥନୈତିକ ଜୀବନ ସୁସଂଗଠିତ ତଥା ସୁସମୃଦ୍ଧ ହୁଏ। ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ହେବା ସହିତ ଉତ୍କଳୀୟମାନଙ୍କର ଚାଲିଚଳଣି, ଖାଦ୍ୟ ଓ ପୋଷାକ ବିଜ୍ଞାନ ସମ୍ମତ ପରିଲକ୍ଷିତ। କିନ୍ତୁ ଆମର ଓଡ଼ିଶାର ସ୍ୱଚ୍ଛତା କ୍ରମେ କ୍ରମେ ଅପସରି ଯାଉଛି। ଆମ ଓଡ଼ିଶାର ସାହି ପଡ଼ିଶା, ବସ୍ତି, ଗାଁ ଗଣ୍ଡା, ସହର ବଜାର ସବୁଠି କୁଢ଼ କୁଢ଼ ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ପାଣି, ବର୍ଜ୍ୟବସ୍ତୁର ପାହାଡ଼ ଓ ଅସ୍ୱାସ୍ଥ୍ୟକର ପରିବେଶ। ରାସ୍ତା କଡ଼ରେ ମଳମୂତ୍ର, ପଚାସଢ଼ା ଜୀବଜନ୍ତୁଙ୍କର ମୃତ ଶରୀର ମାସ ମାସ ଧରି ପଡ଼ି ରହୁଛି। ବାରମ୍ବାର ଝଡ଼ ବାତ୍ୟାର ପ୍ରକୋପରେ ଓଡ଼ିଶାର ପରିବେଶ ମଧ୍ୟ ବହୁମାତ୍ରାରେ ପ୍ରଦୂଷିତ ହେଉଛି। ଓଡ଼ିଶାରେ କଳକାରଖାନାରୁ ମାତ୍ରାଧିକ ଦୂଷିତ ପାଣି ଆମର ନଦୀ, ସମୁଦ୍ରରେ ମିଶୁଥିବାରୁ ପାନୀୟ ଜଳ ମଧ୍ୟ ବିଷାକ୍ତ ହେଉଛି। ଆମର ପବିତ୍ର ଜଗନ୍ନାଥ ଧାମ ପୁରୀର ପରିବେଶ ମଧ୍ୟ ଦୂଷିତ ହୋଇଯାଇଛି, ଯାହାଦ୍ୱାରା ବିଦେଶୀ ପର୍ଯ୍ୟଟକମାନଙ୍କ ପାଖରେ ଆମର ଭାବମୂର୍ତ୍ତିକୁ ମଳିନ କରିଦେଇଛି। ଏପରି ସ୍ଥଳେ ସ୍ୱଚ୍ଛ ଓଡ଼ିଶା ଅଭିଯାନ ଏକ ବଳିଷ୍ଠ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ସ୍ୱଚ୍ଛତା ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମ। ପ୍ରଥମେ ସ୍ୱଚ୍ଛ ଭାରତ ଅଭିଯାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଗାନ୍ଧୀ ଜୟନ୍ତୀ ଅବସରରେ ଶୁଭାରମ୍ଭ କରିଥିଲେ। ତାପରେ 2018 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ଅଭିଯାନ ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ରହିଛି ଅଳିଆ ଆବର୍ଜନାର ଉପଯୁକ୍ତ ପରିଚାଳନା ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ। ବର୍ତ୍ତମାନ ସୁଦ୍ଧା ପାଖାପାଖି 70 ଲକ୍ଷ ପାଇଖାନା ଓଡ଼ିଶାରେ ତିଆରି ହୋଇସାରିଛି। ସ୍ୱଚ୍ଛତା ଦିଗରେ ସଚେତନତା କରିବା ପାଇଁ ଗାଁ ଗୁଡ଼ିକରେ କମିଟି ଗଠନ କରାଯାଇଛି। ସେମାନେ ଘର ଘର ବୁଲି ଲୋକମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ କରାଉଛନ୍ତି। 2014 ମସିହା ପରଠାରୁ ଓଡ଼ିଶାରେ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ପାଇଖାନାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ 58% ଲୋକ ପାଇପ୍ ଜଳର ସୁବିଧା ଉପଲବ୍ଧ କରିସାରିଛନ୍ତି। ଆଉ 42% ଲୋକଙ୍କ ଘରେ 2024 ସୁଦ୍ଧା ପାଇପ୍ ଜଳ ଯୋଗାଣ କରାଯିବ। ଏଥିପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ଆମର ପଛୁଆ ଜିଲ୍ଲା ଯଥା କେନ୍ଦୁଝର, ଝାରସୁଗୁଡ଼ା, ସୋନପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବସୁଧା ଯୋଜନା ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ସଫଳ ହୋଇପାରିଛି। ବର୍ତ୍ତମାନର କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଓଡ଼ିଶାବାସୀଙ୍କ ହାତରେ ରହିଥିବା ସର୍ବୌଷଧି ସ୍ୱଚ୍ଛତା, ତାକୁ ମାନିବା ସହିତ ସ୍ୱଚ୍ଛ ଓ ସୁସ୍ଥ ଓଡ଼ିଶା ଗଢ଼ି ତୋଳିବାରେ ସମସ୍ତେ ଆଗେଇ ଆସନ୍ତୁ। ଓଡ଼ିଶାରେ ବର୍ତ୍ତମାନ ସ୍ୱଚ୍ଛତା ଦିଗରେ ଅନେକ କାର୍ଯ୍ୟକ୍ରମ, ଜନସଚେତନତା ରେଡ଼ିଓ, ଟିଭି, ସୋସିଆଲ ମିଡ଼ିଆ ମାଧ୍ୟମରେ ଚାଲୁଛି। ଆମେମାନେ ସେ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିବା ସହିତ ଅନ୍ୟମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ କରାଇପାରିଲେ ଓଡ଼ିଶାର ପ୍ରତିଟି ସ୍ୱଚ୍ଛତା କାର୍ଯ୍ୟକ୍ରମ, ସ୍ୱଚ୍ଛତା ଅଭିଯାନର ସଫଳ ରୂପାୟନ ହୋଇପାରିବ। ଶେଷ କଥା, ସ୍ୱଚ୍ଛତା ଅଭିଯାନ କୌଣସି ଗୋଟିଏ ବ୍ୟକ୍ତିର କିମ୍ବା ଗୋଟିଏ ଦଳ କିମ୍ବା ଗୋଟିଏ ଗୋଷ୍ଠୀର କାର୍ଯ୍ୟକ୍ରମ ନୁହେଁ। ଏହା ଏକ ସାମୂହିକ ଉଦ୍ୟମ। କେବଳ ଯୋଜନା ପ୍ରଣୟନ କଲେ ଏହା କାର୍ଯ୍ୟକାରୀ ହେବ ନାହିଁ। ଏଥିପାଇଁ ଓଡ଼ିଶାର ଜନନେତା, ସମାଜସେବୀ ଓ ଶିକ୍ଷାବିତ୍ମାନେ ନିଜେ ସ୍ୱଚ୍ଛ ରହି ଅନ୍ୟମାନଙ୍କୁ ସ୍ୱଚ୍ଛ ରହିବା ପାଇଁ ପରାମର୍ଶ ଦେବା ଉଚିତ। ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାକୁ ନିଜ ଜୀବନର ପ୍ରଧାନ ଅସ୍ତ୍ର ରୂପେ ଗ୍ରହଣ କରିବା ଉଚିତ। ଆସନ୍ତୁ, ଆମେ ସମସ୍ତେ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ପାଇଁ ହାତ ବଢ଼ାଇବା। ଉତ୍କଳେ ସ୍ୱଚ୍ଛତା ଆସିବ ଯେବେ, ସୁଖ ଶାନ୍ତିରେ ରହିବେ ସରବେ।